ସୌନ୍ଦର୍ଯ୍ୟକରଣ ନାଁରେ ଐତିହ୍ୟକୁ ଜଳାଞ୍ଜଳି ନିଶ୍ଚିହ୍ନ ହୋଇଛି ଶହ ଶହ ବର୍ଷର କୀର୍ତ୍ତିରାଜି। ଉଚ୍ଛେଦ ପୂର୍ବରୁ ନିଆଯାଇନି ଏଏସ୍ଆଇ କିମ୍ବା ଏନ୍ଏମ୍ର ଅନୁମତି। ଐତିହ୍ୟ ସୁରକ୍ଷା ନେଇ ପ୍ରଶ୍ନ ଘେରରେ ରାଜ୍ୟ ସରକାର। ଐତିହ୍ୟକୁ ନେଇ ଚାଲିଛି ଜୋରଦାର ଲଢ଼େଇ। ବିକାଶ ନାଁରେ ଐତିହ୍ୟର ବିନାଶକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ଚାରିପାଖରେ ସୌନ୍ଦର୍ଯ୍ୟକରଣ ପାଇଁ ଭଙ୍ଗା ହୋଇଛି ବହୁ ପୁରାତନ ମଠ ଓ ଦୁର୍ମୂଲ୍ୟ ପୁସ୍ତକର ଭଣ୍ଡାର ରଘୁନନ୍ଦନ ପାଠାଗାର। ସେହିପରି ଭୁବନେଶ୍ୱର ଶୁକସାରୀ ମନ୍ଦିର ଚାରିପାଖରେ ଥିବା ଶହ ଶହ ବର୍ଷ ତଳର କୀର୍ତ୍ତିରାଜିକୁ ବଡ଼ ବଡ଼ ମେସିନ୍ ଲଗାଇ ଭାଙ୍ଗି ଦିଆଗଲା। ମାଟି ତଳୁ ବାହାରିଥିବା ଦୁର୍ମୂଲ୍ୟ କୀର୍ତ୍ତିରାଜିକୁ ସଂରକ୍ଷିତ କରି ରଖିବା ବଦଳରେ ଫିଙ୍ଗି ଦିଆଗଲା। ଏଏମ୍ଏସ୍ଆର୍ ଆକ୍ଟ 1958 ଅନୁଯାୟୀ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର କିମ୍ବା ଶୁକସାରୀ ମନ୍ଦିରରେ ଖନନ ନିଷେଧ। କୌଣସି ପ୍ରକାର ଭଙ୍ଗାରୁଜା ଓ ଖୋଳାଖୋଳି ପାଇଁ ଏନ୍ଏମ୍ଏ ଓ ଏଏସ୍ଆଇର ଅନୁମତି ଜରୁରୀ। କିନ୍ତୁ ଉଭୟ ଶ୍ରୀକ୍ଷେତ୍ର ଓ ଏକାମ୍ର କ୍ଷେତ୍ରରେ କୌଣସି ଅନୁମତି ବିନା ବ୍ୟାପକ ଭଙ୍ଗାରୁଜା କରାଯାଇଥିଲା। ଏନେଇ ଏଏସ୍ଆଇର ଟିମ୍ ପରିଦର୍ଶନ ଆସିଥିଲେ। ଏହାପରେ ଏକାମ୍ର କ୍ଷେତ୍ରରେ ଭଙ୍ଗାରୁଜା ଓ ଖୋଳାଖୋଳି କାମ ଉପରେ ରୋକ ଲଗାଇଛନ୍ତି ଏଏସ୍ଆଇ। ତେବେ ପ୍ରଶ୍ନ ଉଠୁଛି, ଶହ ଶହ ବର୍ଷର ପୁରାତନ କୀର୍ତ୍ତିରାଜିକୁ ଉଚ୍ଛେଦ କରି ରାସ୍ତା ଉପରେ ଟାଇଲ୍ ବିଛେଇବା ଓ ଆଲୋକୀକରଣ କରି କୃତ୍ରିମ ଗଛ ଲଗାଇବା କ'ଣ ଐତିହ୍ୟ ସୁରକ୍ଷା? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।